ପ୍ରଭୁ ଜଗନ୍ନାଥଙ୍କର ଏମିତି ଜଣେ ଭକ୍ତ ହେଲେ ସାଲବେଗ। ସାଲବେଗ ଏକ ଗରିବ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ହୁଅନ୍ତି ଲାଲବେଗ, ଯିଏକି ବିହାରର ବାସିନ୍ଦା। ସେ ଜଣେ ମୋଗଲ କର୍ମଚାରୀ ଥିଲେ। ଯେତେବେଳେ ପୁରୀ ଆକ୍ରମଣ କରୁଥିଲେ ସେତେବେଳେ ସେ ଲାଲବେଗ କଣ ଆସିଥିଲେ ସାଲବେଗଙ୍କ ମାଆକୁ ବିବାହ କରିଥିଲେ। ତାଙ୍କ ମା ଯିଏକି ବ୍ରାହ୍ମଣ ପରିବାରର ଥିଲେ। ଲାଲବେଗ କିନ୍ତୁ ତାଙ୍କ ମାଆକୁ ଜବରଦସ୍ତି ଉଠାଇ ନେଇ ବିବାହ କରିଥିଲେ। ତାଙ୍କର ନାମ ବିବାହ କଲା ପରେ ତାଙ୍କର ନାମ ହୋଇଥିଲା ଫତିମା ବିବି। ଫତିମା ବିବିଙ୍କର ଯୋଉଟେ ସର୍ତ୍ତ କିନ୍ତୁ ଥିଲା ତାଙ୍କ ଲାଲବେଗଙ୍କ ସହିତ। ସର୍ତ୍ତ କରିଥିଲେ ଯେ ସେ ହିନ୍ଦୁ ମନ୍ଦିର ଭାଙ୍ଗିବେନି, ହିନ୍ଦୁ ଦେବାଦେବୀଙ୍କ ଉପରେ ମନ୍ଦିର ଆକ୍ରମଣ କରିବେନି କି ହିନ୍ଦୁ ମନ୍ଦିର ଉପରେ କିଛି କ୍ଷତି ପହଞ୍ଚେଇବେନି। ତାଙ୍କରି ପୁତ୍ର ହୁଅନ୍ତି ସାଲବେଗ। ସାଲବେଗଙ୍କର ପିଲାଦିନୁ ଓଡ଼ିଆ ଶାସ୍ତ୍ରରେ ଜ୍ଞାନ ଥିଲା। ସେ ଓଡ଼ିଆ ଶାସ୍ତ୍ର ପାଠ କରି ତାଙ୍କର ଭଲ ଜ୍ଞାନ ଥିଲା ଓଡ଼ିଆ ଶାସ୍ତ୍ରରେ। ସେ ବହୁତ ଗୁଡ଼ାଏ ସେଥିପାଇଁ ସେ ବହୁତ ଭଜନ ଓ ଜଣାଣ ବହୁତ ଗୁଡ଼ାଏ ଲେଖିଛନ୍ତି। ଆପଣଙ୍କର ସାଲବେଗ ସମାଧି ପୀଠ ପୁରୀରେ ଅବସ୍ଥିତ, ପୁରୀର ବଳଗଣ୍ଡି ଠାରେ ଅବସ୍ଥିତ। ଯଦି ଆପଣ ମେଡ଼ିକାଲ ପଟୁ ପୁରୀ ମନ୍ଦିର ଆଡ଼କୁ ଶ୍ରୀମନ୍ଦିର ଆଡ଼କୁ ଯାଆନ୍ତି ତାହେଲେ ବାଁ ପଟ ସାଇଡ଼ରେ ବଳଗଣ୍ଡି ଠାରେ ସାଲବେଗଙ୍କର ମାମୁଁ ଘର ହେଉଛି ଦାଣ୍ଡ ମୁକୁନ୍ଦପୁର ଠାରେ ଅବସ୍ଥିତ। ସାଲବେଗଙ୍କ ସକାଶୁ ନନ୍ଦିଘୋଷ ଦିନେ ଅଟକିଥିଲା।